ଖୋଲିଲା ସୁଟକେସ୍ ରହସ୍ୟ। ସ୍ତ୍ରୀ ହେଉଛନ୍ତି ହତ୍ୟାକାରୀ। ଇଏ ହେଉଛି ସେହି ଘର ଯେଉଁ ଘରେ ପତ୍ନୀ ନିଜର ସମ୍ପର୍କୀୟ ଭାଇ ଏବଂ ନିଜର ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କଲା। ଇଏ ହେଉଛି ସେହି ପଲ୍ସର ବାଇକ୍ ଯେଉଁ ବାଇକ୍ରେ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିବା ପୂର୍ବରୁ ସ୍ୱାମୀଙ୍କ ପାଇଁ ସୁଟକେସ୍ କିଣି ପ୍ରେମିକ ସଙ୍ଗେ ବାଇକ୍ ଯୋଗେ ନିଜ ଘରକୁ ଆସିଥିଲେ। ସୁଟକେସ୍ କିଣି ଆଣିବାର ପରଦିନ ସ୍ତ୍ରୀ ନୀଲି ଦାସ ଏବଂ ତାଙ୍କ ପ୍ରେମିକ ଓ ସମ୍ପର୍କୀୟ ଭାଇଙ୍କ ସହଯୋଗରେ ସ୍ୱାମୀ ମନୋରଞ୍ଜନ ମହାପାତ୍ରଙ୍କୁ ହତ୍ୟା କରିଥିଲେ। ପରେ ଏହି ପଲ୍ସର ବାଇକ୍ ସାହାଯ୍ୟରେ ଚଣ୍ଡେଶ୍ୱର ସ୍ଥିତ ଦାରୁଗାଁ ଗ୍ରାମରୁ ନାଚୁଣୀ ସ୍ଥିତ ହରିପୁର ଜଙ୍ଗଲରେ ତାଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ। ଯୋଜନା ମଧ୍ୟ ତାକୁ ମାରିଛନ୍ତି। ସେ ତ 8 ବର୍ଷ ହେଲା ଆମ ଘରକୁ ଛାଡ଼ିକି ଯାଇଛି ହେରି ଘରଦ୍ୱାର ଛାଡ଼ିକି ଆମେ ଅଲଗା ହେଇକି ଅଛୁ। ଘର ଭଡ଼ା ନେଇକି ବାହାରେ ଅଛୁ। ତାକୁ ତା ଶ୍ୱଶୁର ଘଟି ସେ ଥିଲା ତାର ତା ସ୍ତ୍ରୀ ତାକୁ ଯୋଜନାବଦ୍ଧ କରି ମର୍ଡ଼ର କରିଥିବ ଆଉ ସେ ପଇସା ପତ୍ର ମାଗିଥିବ ଖର୍ଚ୍ଚବାଚ କରିବାକୁ ତା ନା ତା ସ୍ତ୍ରୀ ନାଁରେ ତ ପଇସା ଥିଲା ସେ ଦେଇନଥିବ ବାଧ୍ୟ କରି ତାକୁ ମର୍ଡ଼ର କରିଥିବ ଆଉ ତ କିଛି ପଛରେ ମିଳିବନି ଯୋଜନାବଦ୍ଧ ତାକୁ ମର୍ଡ଼ର କରିଛନ୍ତି ଆଉ। ଖୋର୍ଦ୍ଧା ନାଚୁଣୀ ପୋଲିସ ସୁଟକେସ୍ରୁ ମୃତଦେହ ଜବତ କରିବା ପରେ ବିଭିନ୍ନ ଦିଗରୁ ଛାନବିନ ଆରମ୍ଭ କରିଥିଲା। ଏହି ଘଟଣାରେ ମୃତକଙ୍କ ସ୍ତ୍ରୀ ଶଳା ସହ ଜଣେ ସମ୍ପର୍କୀୟଙ୍କୁ ବାନ୍ଧିବା ପରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମୃତଦେହ ମିଳିଥିବା ସୁଟକେସ୍ଟି ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ଅଞ୍ଚଳର ଏକ ଦୋକାନରୁ କିଣିଥିବା କହିଛନ୍ତି ଗିରଫ ଅଭିଯୁକ୍ତ। ମୃତକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର। ସେ ଗାଁ ଛାଡ଼ି କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଚଣ୍ଡେଶ୍ୱର ଅଞ୍ଚଳର ଦାରୁଗାଁ ଗ୍ରାମରେ ସମ୍ପର୍କୀୟ ଘରେ ରହୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ପତ୍ନୀ ଟୁନି ଦାସ, ସମ୍ପର୍କୀୟ ବିକ୍ରମ ସାହୁ, ଶଳା ମିଟୁ ଦାସ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ପାଇଛୁ କି ସୁଟକେସ୍ ଯୋଉ କିଣିଥିଲା ସେ ଆମେ ଏଭିଡେନ୍ସ ପାଇକେ ସେ ନିଜେ ୱାଇଫ୍, ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, ତାପରେ ତାର କଜିନ୍ ବ୍ରଦର ୱାଇଫ୍ କା ମିଟୁ ଦାସ କରିକେ ସେ ତିନୋ ଇନଭଲ୍ଭ ଥିଲେ। ଜଙ୍ଗଲ ମଧ୍ୟରେ ଏକ ନୂଆ ସୁଟକେସ୍ ପଡ଼ିବା ଏବଂ ପୋଲିସ ପହଞ୍ଚି ସୁଟକେସ୍ ଖୋଲୁ ଖୋଲୁ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା। ତଥାପି ତଦନ୍ତ ଦିଗ ଆଗକୁ ନେବାକୁ ନାଚୁଣୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ସହଯୋଗ ନେଲା। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପି ଓ ଖୋର୍ଦ୍ଧା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।